ଜୟ ମା ଶାରଳା। ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ନବରାତ୍ର ବ୍ରତ କରିବା, ଏହା କଲେ ଯେ କେତେ ଫଳଦାୟକ, ତାହା ମଧ୍ୟ ଶାସ୍ତ୍ର ବର୍ଣ୍ଣନା କରିପାରିନାହାନ୍ତି। ଏଥିରେ ସଂଶୟ ନାହିଁ, ନବରାତ୍ର ବ୍ରତର ପ୍ରଭାବ ବିଷୟରେ ଶିବ ମହାପୁରାଣରେ ସୁନ୍ଦର ଭାବରେ ଉତ୍ଥାପନ କରାଯାଇଛନ୍ତି। ସ୍ୱୟଂ ବେଦବର ବ୍ରହ୍ମା, ଶଙ୍କର ଭଗବାନ, ଷଢ଼ାନନ କାର୍ତ୍ତିକେୟ, ଗଣେଶ ଭଗବାନ ଏ ମହିମା ବିଷୟରେ ବର୍ଣ୍ଣନା କରିବାକୁ ଯାଇ ନିଜେ ମଧ୍ୟ ଚୁପ୍ ହୋଇଯାଇଛନ୍ତି। ଅର୍ଥାତ୍ ଆଶ୍ୱିନ ମାସ ନବରାତ୍ର ବ୍ରତର ମହିମା ସିଏ ମଧ୍ୟ ଆଲୋଚନା କରିପାରିନାହାନ୍ତି ନା। କାରଣ କ'ଣ ନା, ମୁନିଶ୍ରେଷ୍ଠ ନବରାତ୍ର ବ୍ରତ ଅନୁଷ୍ଠାନ କରି ବୀରଥଙ୍କର ପୁତ୍ର ରାଜା ସୁରଥ ତାଙ୍କର ଅପହୃତ ରାଜ୍ୟ ଫେରି ପାଇଥିଲେ। ଅଯୋଧ୍ୟାରେ ବୁଦ୍ଧିମାନ ନରେଶ ଧ୍ରୁବସନ୍ଧି କୁମାର ସୁଦର୍ଶନ ମଧ୍ୟ ଏହି ବ୍ରତ ପ୍ରଭାବରେ ହିଁ ଅପହୃତ ରାଜ୍ୟ ପୂର୍ଣ୍ଣ ତାଙ୍କର ପ୍ରାପ୍ତ କରିଥିଲେ। ଏହି ଶ୍ରେଷ୍ଠ ବ୍ରତ ପାଳନ କରି ତଥା ମାହେଶ୍ୱରୀଙ୍କୁ ଆରାଧନା କରି ସମାଧି ବୈଶ୍ୟ ସଂସାର ବନ୍ଧନରୁ ମୁକ୍ତ ହୋଇ ମୋକ୍ଷ ପଦରେ ଭାଗୀ ହୋଇଥିଲେ। ଯେଉଁ ମନୁଷ୍ୟ ଆଶ୍ୱିନ ମାସର ଶୁକ୍ଳ ପକ୍ଷରେ ବିଧିପୂର୍ବକ ବ୍ରତ କରି ତୃତୀୟା, ପଞ୍ଚମୀ, ସପ୍ତମୀ, ଅଷ୍ଟମୀ, ନବମୀ ଓ ଚତୁର୍ଦ୍ଦଶୀ ତିଥିରେ ଦେବୀଙ୍କୁ ପୂଜା କରେ, ଦେବୀ ଶିବା ନିରନ୍ତର ତାହାର ସମସ୍ତ ଅଭୀଷ୍ଟ ମନୋରଥ ପୂର୍ଣ୍ଣ କରିଥାନ୍ତି। ଦେବୀଙ୍କର ପୁଣି ମଧ୍ୟ 12 ମାସରେ 12ଟି ପର୍ବ ଥାଏ, 12ଟି ବ୍ରତ ଥାଏ। ସେ କାର୍ତ୍ତିକ ମାସ, ମାର୍ଗଶିର ମାସ, ପୌଷ ମାସ, ମାଘ ମାସ ଓ ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ତୃତୀୟା ବ୍ରତ କରେ ଏବଂ ନାଲି କନିଅର ପ୍ରଭୃତି ଫୁଲ ଓ ସୁଗନ୍ଧିତ ଧୂପରେ ମଙ୍ଗଳମୟୀ ମାଙ୍କୁ ଯେ ପୂଜା କରେ, ସେ ସମସ୍ତ ମଙ୍ଗଳ ଲାଭ କରେ। ନାରୀମାନେ ମଧ୍ୟ ସୌଭାଗ୍ୟବତୀ ହୋଇଥାନ୍ତି। ସ୍ୱୟଂ ରଘୁନନ୍ଦନ ମଧ୍ୟ ଏହି ନବରାତ୍ର ବ୍ରତକୁ ଆରମ୍ଭ କରିଥିଲେ ବିଭୀଷଣଙ୍କ ପ୍ରରୋଚନାରେ। ଯିଏ ରାବଣ ରଥରେ ବସିକିରି ମା ଯୋଗମାୟା ରାବଣକୁ ସଦା ପୂର୍ଣ୍ଣ ଛତ୍ର ଛାୟା ତଳେ ଆଉ ତାକୁ ସହାୟତା କରୁଥିଲେ, ତାକୁ ରକ୍ଷା କରୁଥିଲେ। ରାମ ଭଗବାନ ଯେତେ ବାଣ ମାରନ୍ତି, ରାବଣର କିଛି ହଏନି। କିନ୍ତୁ ଯେଉଁଦିନ ରଘୁନାଥ ଏ ବ୍ରତ କଲେ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଏ 3 ଦିନ ବ୍ରତ କରୁଛନ୍ତି, ନୀଳ ପଦ୍ମ ଆଣିକିରି ଚଢ଼େଇଥାନ୍ତି। ଅଷ୍ଟମୀ ଦିନ ଯେତେବେଳେ ମାଆଙ୍କ ପାଦ ତଳେ ଗୋଟିଏ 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 ନୀଳ ପଦ୍ମ ମାଆଙ୍କର ବୀଜ ମନ୍ତ୍ରରେ ଚଢ଼ଉଛନ୍ତି, ଏହି ସମୟରେ ମା ଭଗବତୀ ପ୍ରସନ୍ନ ହୋଇକରି ଗୋଟିଏ ନୀଳ ପଦ୍ମକୁ ଲୁଚେଇ ଦେଲେ। ସେ ନୀଳ ପଦ୍ମକୁ ତାଙ୍କ ନ ପାଇଲେ। ହନୁମାନଙ୍କୁ ପଚାରିଲେ, କହିଲେ, "ହନୁମାନ, ତମେ ପଦ୍ମ ଆଣିଥିଲ ନା?" "ପ୍ରଭୁ, ଏହି ଆଖି କହୁଛି, ସତ୍ୟ କହୁଛି, ଆଖି ଛୁଇଁକିରି କହୁଛି, ମୁଁ 108ଟା ପଦ୍ମ ଆଣିଥିଲି। ତେଣୁକରି 107 କେମିତି ହେଲା? ମୋର ତ ଗଣିବା ଭୁଲ ହେବନି।" ଏତିକି ବେଳେ ରଘୁନାଥ ଜାଣିଗଲେ ଯେ ଭକ୍ତ ଇଶାରା ଦେଉଛି। ମୋ ନାଁ ତ ହେଉଛି କମଳ ଲୋଚନ, ତେଣୁକରି ମୋ ଆଖି ହେଉଛି ପଦ୍ମ ସଦୃଶ, ମୋ ଆଖି ହେଉଛି ନୀଳ ପଦ୍ମ, ମୋର ନାମ ହେଉଛି କମଳ ଲୋଚନ। ତେଣୁକରି ମୁଁ ଗୋଟିଏ ନେତ୍ରକୁ ଭଗବାନ ଭଗବତୀଙ୍କ ଚରଣାରବିନ୍ଦରେ ସମର୍ପିତ କରିଦେବି, ମୋ ପୂଜା ଶେଷ କରିବି। ଯେତେବେଳେ ନିଜେ ନେଇକିରି ସରଟି ନେଇକିରି ଦକ୍ଷିଣ ନେତ୍ର ପାଖେ ଲଗେଇଛନ୍ତି, ମା ଭଗବତୀ ହାତକୁ ମାଡ଼ି ବସିଲେ। କହିଲେ, "ହେ ରଘୁନାଥ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ ହେଇଛି। ତୁମେ କି ବର ମାଗିବ ମାଗ।" ନା ମା, ମୁଁ ରାବଣକୁ ପରାଜୟ କରିକିରି ମା ଜଗଜ୍ଜନୀ ଜାନକୀଙ୍କୁ ଉଦ୍ଧାର କରିବାକୁ ଚାହୁଁଛି। ମା ଅସ୍ତୁ କରିଦେଲେ। ସେଇଦିନ ମା ଜଗଦମ୍ବା ରାବଣ ରଥରୁ ଓହ୍ଲେଇ ରାମଙ୍କର ସାରଥୀ ହେଇଗଲେ, ରାମଙ୍କର ସପକ୍ଷରେ ହେଲେ। ଯିଏ ନିଷ୍ଠା, ପ୍ରେମ, ଭକ୍ତି ସହିତ ମାଆଙ୍କୁ ପୂଜା କରେ, ମା ତା'ର ସକଳ ଦୁଃଖ ଦୂର କରି ଏ ଧରାଧାମରେ ତାକୁ ଐଶ୍ୱର୍ଯ୍ୟ ବୈଭବ ସବୁ ପ୍ରଦାନ କରିଥାନ୍ତି। କାରଣ ଯାହାଙ୍କର ନାମ ହେଉଛି ମା, ଶରଣାଗତରେ ଅପାର କରୁଣା ଜାଣିଅଛି ମାଲମୟୀ, ଚିନ୍ତିଲା ମାତ୍ରକେ ଚରଣ କମଳ ମସ୍ତକରେ ଦେଉଥୋଇ। ମା ସଦାସର୍ବଦା ଭକ୍ତ କାଙ୍ଗାଳୁଣୀ, ମା ସଦାସର୍ବଦା ସନ୍ତାନ ବତ୍ସଳା। ତେଣୁକରି ମାଙ୍କର କୃପା ଅସୀମ। ଶିବ ମହାପୁରାଣରେ ସୁନ୍ଦର ଭାବରେ ଆଶ୍ୱିନ ମାସର ବ୍ରତ କଥା ବର୍ଣ୍ଣନା କରାଯାଇଛନ୍ତି। ଜୟ ମା ଶାରଳା।